ସମସ୍ତଙ୍କୁ ଅଭିବାଦନ, ନମସ୍କାର। ମୁଁ ସୀତାରାମ ମେହେର। ପାଲ ଛତୁ ଏକ ଲାଭଜନକ ବ୍ୟବସାୟ କୁହାଯାଇପାରେ। ଅବଶ୍ୟ ଏହା ଚାଷ, ତଥାପି ବି ଏହାକୁ ଆମେ ବ୍ୟବସାୟ କହିପାରିବା। ମାତ୍ର ମାତ୍ର 15ରୁ 20 ଦିନ ଭିତରେ ଆମେ ଆମର ପଇସାକୁ ଦ୍ୱିଗୁଣିତ କରିପାରିବା। ପାଲ ଛତୁ ଚାଷ ଦ୍ୱାରା ଏହା ସମ୍ଭବ ଅଟେ। ତେଣୁକରି ଅଳ୍ପ ଖର୍ଚ୍ଚରେ ଆପଣମାନେ ପାଲ ଛତୁ ଆରମ୍ଭ କରିପାରିବେ। ପାଲ ଛତୁ ଚାଷ କରିବା ପାଇଁ ବିଶେଷ କିଛି ସାମଗ୍ରୀର ଦରକାର ପଡ଼େ ନାହିଁ। କିଛି ନଡ଼ା ଏବଂ ମଞ୍ଜି। ଆଉ ଯଦି ଆପଣମାନେ ଖରା ସମୟରେ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଘର କରିବାକୁ ପଡ଼ିବ। ଆଉ ଯଦି ଆମେ ବର୍ଷା ଦିନେ କରୁଛୁ, ତାହେଲେ ଆମକୁ ଗଛ ତଳେ ମଧ୍ୟ ଆମେ ଆରାମରେ ପାଲ ଛତୁ ଚାଷ କରିପାରିବା। ପାଲ ଛତୁ ଚାଷ କରିବାକୁ ପ୍ରଥମ ଆମେ ବିଶେଷ ଧ୍ୟାନ ଦେବା, ଆମେ ପାଲଟିକୁ ଯେଉଁ ରଖିଥିବା ତାହା ପାଣିରେ ନ ଭିଜେ ଯେମିତି। ଯେଉଁ ଦିନ ଯାଏ ଆମେ ଚାଷ କରିବା, ସେଇ ଦିନ ଯାଏ ପାଲ ଛତୁଟି ପାଣିରେ, ପାଲଟି ପାଣିରେ ନ ଭିଜେ। ପାଲଟି ପାଣିରେ ଯଦି ଭିଜିଗଲା, ତାହା ଫିମ୍ପି ମାରିଦେବ। ଆଉ ପାଲ ଛତୁ ଗୋଟିଏ ଫିମ୍ପି ଜାତୀୟ ଫସଲ ହୋଇଥିବାରୁ ଆଗରୁ ତ ଫିମ୍ପି ଖାଇ ସାରିଥିବ ପାଲକୁ, ତାପରେ ଆଉ ଭଲ ଛତୁ ହେବ ନାହିଁ। ତେଣୁକରି ଆମେ ପାଲକୁ ଭଲକିନା ଘୋଡ଼େଇ ରଖିବା। ଅଦିନିଆ ବର୍ଷା ଏବଂ ଖରାରେ ପାଲ ଗୁଡ଼ାକ ନଷ୍ଟ ହୋଇଯାଏ। ଏଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବା। ପାଲ ଛତୁ କେମିତି ଚାଷ କରାଯାଏ, ଉଣା ଅଧିକେ ସମସ୍ତେ ଆଜି ଓଡ଼ିଶାରେ ଜାଣି ସାରିଲେଣି। କିନ୍ତୁ କେତେ ଗୁଡ଼ିକ ବିଷୟ ପ୍ରତି ଆମେ ଯଦି ଦୃଷ୍ଟି ଦେବା, ତାହେଲେ ଅଧିକ ପରିମାଣରେ ଆମେ ପାଲ ଛତୁ ଉତ୍ପାଦନ କରିପାରିବା। ଯେମିତିକି ଆମର ଉତ୍କୃଷ୍ଟ ଧରଣର ପାଲ, ଯେଉଁଟା ମୁଁ କହିଲି, ପାଲକୁ କାଟିକି ଯତ୍ନ ସହକାରେ ରଖିବା, ଯାହାକି ଖରା ଏବଂ ବର୍ଷା ଦାଉରୁ ସୁରକ୍ଷିତ ଜାଗାରେ ରଖିବା। ପାଲକୁ ଯେତେବେଳେ ଆମେ ଆଣିବା, ଭିଜେଇବା ତାକୁ, ସେ ସମୟର ବତର ଦେଖିକି ଆମେ ଭିଜେଇବା, ଯେମିତି ପାଲଟି ମୁଲାୟମ ରହେ। ଏବଂ ତାକୁ ଛିଡ଼ା କରି ପାଣି ନିଗାଡ଼ି ଦେଲା ପରେ ଆମେ ସେଥିରେ ମୋ ଆଗ ଭିଡ଼ିଓ ଗୁଡ଼ାକରେ ଯେମିତି ବତେଇଥିଲି, ଆପଣ ମଞ୍ଜି ବୋତଲରେ ଯଦି ନେଉଛନ୍ତି, ଆପଣ ଭାଙ୍ଗିକି କରିବେ। ଜରିରେ ନେଉଛନ୍ତି, କାଟିକି ଆପଣ କରିଦେବେ। ତ ଆପଣ ଯଦି ସେଇଟାକୁ ଯଦି ଜାଣିନାହାନ୍ତି, ହେଲେ ମୋ ଆଗ ଭିଡ଼ିଓରେ ଆପଣ ଦେଖିପାରିବେ। ସେଥିରେ ଆମ ଏଇ ଭିଡ଼ିଓ ତଲେ ଲିଙ୍କ ବି ଅଛି, ଆପଣ ଚାହିଁଲେ ତାହା ଦେଖିପାରିବେ। ତ ଆଜିର ବିଷୟ ହେଉଛି, ଆମେ ପାଲକୁ ଯତ୍ନ କିପରି ଭାବରେ କରିବା ଏବଂ ଯତ୍ନ କଲା ପରେ ଆମେ ତାକୁ ଠିକ୍ ହିସାବରେ ତାର ବ୍ୟବହାର କେମିତି କରିବା। ତାପରେ ଚାଷ କଲା ସମୟରେ ଆମେ ବିଶେଷ କରି ଧ୍ୟାନ ଦେବା ଯେ ମଞ୍ଜି ଆମର ଉତ୍କୃଷ୍ଟ ଧରଣର ହେବା ନିହାତି ଦରକାର। ଆପଣ ଯେଉଁଠୁ ମଞ୍ଜି କିଣୁଛନ୍ତି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଆପଣ କହନ୍ତୁ, ମଞ୍ଜି ଆମକୁ ଉତ୍କୃଷ୍ଟ ଧରଣର ଦିଆଯାଉ। ବଳକା ପଡ଼ିଯାଇଥିବା ନଡ଼ା, ଯେଉଁଗୁଡ଼ାକ ଆମ ନଡ଼ା ପାଲ ଛତୁ ଚାଷ କରି ସାରିବା ପରେ ଯାହା ଆଉ ଆମର କୌଣସି ବ୍ୟବହାରରେ ଆସେ ନାହିଁ, ତାକୁ ଆମେ ଉତ୍କୃଷ୍ଟ ଧରଣର ଜିଆ ଖତ ବା କେଚୁଆ ଖତ ପାଇଁ ବ୍ୟବହାର କରିପାରିବା। ଉତ୍କୃଷ୍ଟ ଧରଣର କେଚୁଆ ଖତ ପ୍ରସ୍ତୁତି ପାଇଁ ଆପଣ ଗୋଟିଏ କୁଣ୍ଡ କରିପାରିବେ, କିମ୍ବା ଯଦି ଆପଣଙ୍କର ଆର୍ଥିକ ସମ୍ବଳ ସେତିକି ନାହିଁ କିମ୍ବା ଅଳ୍ପ ଚାଷ କରୁଛନ୍ତି, ତାହେଲେ ଆପଣ ତାକୁ କୁଣ୍ଡକୁ ଆଭଏଡ଼ କରିପାରିବେ ବା ସ୍କିପ୍ କରିପାରିବେ। ଆପଣ ସାଧାରଣ ଗୋଟେ ପଲିଥିନ୍ ତଲେ ବିଛେଇ ଦେଇ ପାଲକୁ ତାର ଉପରେ ସାଇଜ୍ କରି 3 ଫୁଟ ଚଉଡ଼ାର ଏବଂ ଲମ୍ବ ଆପଣଙ୍କର 10 ଫୁଟ, 12 ଫୁଟ ଯେତିକି ହେବା କଥା। ହାଇଟ୍ ଆପଣ ସାଧାରଣତଃ 2 ଫୁଟ ରଖନ୍ତୁ। ଏହିପରି ବେଡ଼୍ ତିଆରି କରନ୍ତୁ, ପାଲରେ ବେଡ଼୍ ତିଆରି କରନ୍ତୁ, ଯାହା ୱେଷ୍ଟେଜ୍ ପାଲ, ଯେଉଁଟାକି ଆପଣଙ୍କୁ ଜିଆ ଖତ ପାଇଁ ପ୍ରସ୍ତୁତି ହେବ। ତାପରେ ସେଥିରେ ନିୟମିତ ପାଣି ଦିଅନ୍ତୁ, ନିୟମିତ ପାଣି ଦିଅନ୍ତୁ। ଆଉ ଯଦି ଆପଣଙ୍କର ପାଖରେ ଯଦି ଗୋବର ଅଛି ବେଲେ ଗୋବର ବି ମିକ୍ସ କରିଦିଅନ୍ତୁ, ତଲେ ଗୋବର ଦେଇ ଦିଅନ୍ତୁ କିମ୍ବା କିଛି ପାଲ ଦେଲା ପରେ ମଝିରେ ବି ଗୋବର ଦେଇ ଦିଅନ୍ତୁ। ଗୋବର ଯଦି ସାଧ୍ୟ ଅଛି, ମାନେ ସତେଜ ଅଛି, କିଛି ଅଳ୍ପ ଦିନର ଗୋବର ହେଇଛି ହେଲେ ତାକୁ 10-15 ଦିନ ପାଣି ଦେଲା ପରେ ଆପଣ ଜିଆ ଗୁଡ଼ାକ ସେଥିରେ ଛାଡ଼ନ୍ତୁ। ଜିଆ ପାଇବାକୁ ହେଲେ ଆପଣଙ୍କୁ ଆମ ସହିତ ଯୋଗାଯୋଗ କରନ୍ତୁ। ଶେଷ ଭିଡ଼ିଓର ଶେଷ ପଟରେ ଆମର ସ୍କ୍ରିନ୍ ଉପରେ ନମ୍ବର ଅଛି, ଯାହାକି ଆପଣ ଜିଆ ଖତ ପ୍ରସ୍ତୁତି କରିବା ପାଇଁ ଜିଆ ଆମଠୁ ପାଇପାରିବେ, ଯାହାକୁ ଆମେ ସାଧାରଣତଃ ଜିଆ ଖତ ବା ଭର୍ମି କମ୍ପୋଷ୍ଟ କହୁଛୁ। ଏହା ବହୁତ ଉତ୍କୃଷ୍ଟ ଧରଣର ଖତ ହୋଇଥିବାରୁ ଏହା ଗଛକୁ ବହୁତ ହୃଷ୍ଟପୃଷ୍ଟ ଏବଂ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସହଯୋଗ କରେ। ସାଧାରଣ ଖତ ତୁଳନାରେ ଏହା 10ରୁ 15 ଗୁଣ ଲାଭଦାୟକ ହୋଇଥାଏ। ଏହା ସହିତ ଆପଣଙ୍କର ଯେଉଁ ଜିଆ ଅଛି, ଏହା 3 ମାସରେ 2 ଗୁଣ ହୋଇଯିବ ଏବଂ ଜିଆ ଖତରୁ ବାହାରୁଥିବା ପାଣିକୁ ଆପଣ ଠିକ୍ ହିସାବରେ ଯଦି ଯତ୍ନ କରି ରଖିପାରିଲେ ଏବଂ ପାଣିର ପରିମାଣକୁ ଆମର ସହିତ ଟ୍ରେନିଂ ନେଇକି ଶିଖିବେ ଯେ କେତେ ପାଣି ଦେଲେ କେତେ ଯଦି ତଲେ ଆପଣ ବାହାରିଲା, ତାକୁ ଭର୍ମି ୱାଶ୍ ବା ଲିକ୍ୱିଡ଼ ଇଏ ଫର୍ଟିଲାଇଜର୍ ହିସାବରେ, ଆପଣ ଅର୍ଗାନିକ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ହିସାବରେ ବ୍ୟବହାର କରିପାରିବେ। ଜୟ ହିନ୍ଦ, ଭାରତ ମାତା।